जस्टिस उदय उमेश ललित होइपारंती परवर्ती सीजेआई। ललितक ना सुपारिश कले वर्तमान सीजेआई। चलित मासरे अवसर नेबे जस्टिस रमन्ना। 49तम प्रधान विचारपति हेबे जस्टिस यूयू ललित। ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ୟୁୟୁ ଲଳିତ। ଉଦୟ ଉମେଶ ଲଳିତଙ୍କ ନାମକୁ କେନ୍ଦ୍ର ଆଇନ ମନ୍ତ୍ରଣାଳୟକୁ ସୁପାରିଶ କରିଛନ୍ତି ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା। ପରମ୍ପରା ଅନୁସାରେ ଅବସର ନେବାକୁ ଥିବା ଚିଫ୍ ଜଷ୍ଟିସ୍ ନୂତନ ଚିଫ୍ ଜଷ୍ଟିସ୍ଙ୍କ ନାମ ସୁପାରିଶ କରିଥାନ୍ତି। ଚଳିତ ବର୍ଷ ଅଗଷ୍ଟ 26ରେ ଅବସର ନେବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା। ତେଣୁ ଅବସର ପୂର୍ବରୁ ବରିଷ୍ଠତା ଆଧାରରେ ଜଷ୍ଟିସ୍ ଲଳିତଙ୍କ ନାମକୁ ସୁପାରିଶ କରିଛନ୍ତି ଜଷ୍ଟିସ୍ ଏନ୍ ଭି ରମନ୍ନା। 3 ତାରିଖରେ ଆଇନ ମନ୍ତ୍ରୀ କିରଣ ରିଜୁ ପରବର୍ତ୍ତୀ ବିଚାରପତିଙ୍କ ନାଁ ସୁପାରିଶ ପାଇଁ ଜଷ୍ଟିସ୍ ରମନ୍ନାଙ୍କୁ ଲେଖିଥିବା ଚିଠି ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟକୁ ମିଳିଥିଲା। ଏବେ ପ୍ରଧାନ ବିଚାରପତି ଜଷ୍ଟିସ୍ ଲଳିତଙ୍କ ନାଁ ବନ୍ଦ ଲଫାପାରେ ସୁପାରିଶ କରିଥିବା ସୂଚନା ମିଳିଛି। ସୁପ୍ରିମକୋର୍ଟରେ ଜଜ୍ ହିସାବରେ ବହୁତ ସମୟରେ କ'ଣ ହୁଏ ଯେ ହାଇକୋର୍ଟର ସିନିୟର ମୋଷ୍ଟ ଜଜ୍ ଚିଫ୍ ଜଷ୍ଟିସ୍ ହେଲା ପରେ ସୁପ୍ରିମକୋର୍ଟ ଆସନ୍ତି। କିନ୍ତୁ ୟୁୟୁ ଲଳିତଙ୍କ ବିଷୟରେ ଯଦି ମୁଁ କହିବି, ସିଏ ଆଜ୍ ଏ ଭେରି ଭେରି ରେପ୍ୟୁଟେଡ୍ ଲୟର ହିସାବରେ ସୁପ୍ରିମକୋର୍ଟରେ ପ୍ରାକ୍ଟିସ୍ କରୁଥିଲେ। 2G ମାମଲାରେ ତାଙ୍କୁ ସ୍ପେଶିଆଲ କାଉନସିଲ୍ ଆପଏଣ୍ଟ କରାଯାଇଥିଲା ତାଙ୍କର କ୍ରେଡେନ୍ସିଆଲ ପାଇଁ, ଏବଂ 6th ଷ୍ଟ୍ରେଟ୍ ୱେ ସୁପ୍ରିମକୋର୍ଟ ପ୍ରାକ୍ଟିସନର୍ସ ହିସାବରେ, ସିନିୟର ଆଡଭୋକେଟ୍ ହିସାବରେ ସିଏ ଏଲିଭେଟ୍ ହୋଇଥିଲେ, ନଟ୍ ଥ୍ରୁ ଦ ଜୁଡ଼ିସିଆଲ ଲାଇନ୍। ତ ସେ ଦୃଷ୍ଟିରୁ ଦେଖା ଯଦି ଯିବ, ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହୋଇଥିଲା ଯେତେବେଳେ ସିଏ ଆସିଥିଲେ। ରୋହିଣ୍ଟନ ନାରିମାନ ବି ଆସିଥିଲେ, ଜଷ୍ଟିସ୍ ରୋହିଣ୍ଟନ ତା ଭିତରେ ଗ୍ୟାପ୍ ଥିଲା। ପୂର୍ବରୁ ସନ୍ତୋଷ ହେଗଡ଼େ ଆସିଥିଲେ, ଯିଏକି ପ୍ରାକ୍ଟିସନର୍ସ ଲୟର୍ସ ଥ୍ରୁରେ ଯାଇଥିଲେ। ତା ଛଡ଼ା ତାଙ୍କର ପର୍ସନାଲ କ୍ରେଡେନ୍ସିଆଲ୍ସ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର୍ସ ପଲିଟିସିଆନ୍ସ ମାନଙ୍କର, ଫିଲ୍ମ ଷ୍ଟାର୍ ମାନଙ୍କର ସେ କରୁଥିଲେ, ଏବଂ ଓନ୍ଲି ବିକଜ୍ ଅଫ୍ ହିଜ୍ କ୍ରେଡେନ୍ସିଆଲ୍ସ ଏଜ୍ ଏ ଗୁଡ୍ ଲୟର। ଜଷ୍ଟିସ୍ ଉଦୟ ଉମେଶ ଲଳିତ 1957 ନଭେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିବା ବେଳେ 1983ରୁ ବମ୍ବେ ହାଇକୋର୍ଟରୁ ନିଜର ଓକିଲାତି ଜୀବନ ଆରମ୍ଭ କରିଥିଲେ। ଅଗଷ୍ଟ 13, 2014 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କ ବାପା ୟୁଆର୍ ଲଳିତ ମଧ୍ୟ ଜଣେ ବରିଷ୍ଠ ଆଇନଜୀବୀ ଭାବେ କାର୍ଯ୍ୟ କରିବା ସହିତ ଦିଲ୍ଲୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ କାର୍ଯ୍ୟ କରିଛନ୍ତି। ଜଷ୍ଟିସ୍ ୟୁୟୁ ଲଳିତ ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ଯଥା ଟ୍ରିପଲ୍ ତଲାକ୍, ପଦ୍ମନାଭ ସ୍ୱାମୀ ମନ୍ଦିର ମାମଲାରେ ଶୁଣାଣି କରିଛନ୍ତି। ତେବେ 2019 ରାମ ମନ୍ଦିର ମାମଲାରେ ତାଙ୍କୁ ଖଣ୍ଡପୀଠରେ ରଖାଯାଇଥିବା ବେଳେ ତାଙ୍କ ନାମରେ ପୂର୍ବରୁ ଏକ ଅଭିଯୋଗ ଥିବାରୁ ସେ ଏହି ଖଣ୍ଡପୀଠରୁ ନିଜକୁ ଦୂରେଇ ରଖିଥିଲେ। ସେହିପରି ଓଡ଼ିଶାର ମ୍ୟୁନିସିପାଲିଟି ନିର୍ବାଚନରେ 50% ସଂରକ୍ଷଣ ଏବଂ କନ୍ଧମାଳ ଦଙ୍ଗା ଭଳି ବିଭିନ୍ନ ମାମଲାରେ ମଧ୍ୟ ଶୁଣାଣି କରିଛନ୍ତି। ବହୁତ ଖୁସି କି ବାତ୍ ହେ ଲଲିତ ସାହେବ ଏଜ୍ ଏ ଲୟର ବି ବହୁତ ଅଚ୍ଛେ କାମ କିଏ ହେଁ ଆଣ୍ଡ ହି ହାଜ୍ ବିନ୍ ଭେରି ହେଲ୍ପଫୁଲ୍ ଟୁ ଦି ଜୁନିୟର୍ସ ଅଲ୍ସୋ ଆଣ୍ଡ ଓ ପହଲି छठे ऐसे होंगे वकील जो सीधा सुप्रीम कोर्ट में जज बने और 49 चीफ जस्टिस बनेंगे। तो हमें लगता है कि जो हमारी न्याय व्यवस्था है उसमें और भी एक बहुत ही मजबूत सितारा चीफ जस्टिस के रूप में वो 74 दिन काम करेंगे। जड़े आईनजीवी सर्वोच्च न्यायालय मुख्य विचारपति हेबे जस्टिस यूयू ललित। तेरे 49तम प्रधान विचारपति भाव से मात्र 74 दिन कार्य करेंगे। चलित वर्ष नभेम्बर 8 से अवसर ने ନ୍ୟାୟିକ ବ୍ୟବସ୍ଥା ପ୍ରତି ଥିବା ଲୋକଙ୍କ ବିଶ୍ୱାସକୁ ସେ ଆଗକୁ ନେବେ ବୋଲି ଆଶା ରହିଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।